ରାଜ୍ୟ ବିଜେପିର ଦୁଇଟା କମ୍ପାନୀ ଚାଲିଛି, ଗୋଟେ ହେଉଛି ମନମୋହନ ସାମଲ ଆଣ୍ଡ କୋ ଏବଂ କେନ୍ଦ୍ରାପଡ଼ାରେ ପଣ୍ଡା ଆଣ୍ଡ କୋ, ଦ୍ୟାଟ୍ ମିନ୍ସ ବୈଜୟନ୍ତ ପଣ୍ଡା ଏବଂ କିଶୋର ପଣ୍ଡା ଜିଲ୍ଲା ସଭାପତି, ଦୁଇଟା କୋ ଚାଲିଛି। ଏମାନେ ତୃଣମୂଳ ସ୍ତରରେ କେବେ ସଂଗଠନ ଦେଖନ୍ତିନି। ବୈଜୟନ୍ତ ଶୁଣନ୍ତୁ ଆଜ୍ଞା, ବୈଜୟନ୍ତ ପଣ୍ଡା ହେଲିକପ୍ଟର ନେତା, କେବେ ତଳକୁ ସେ ଓହ୍ଲାନ୍ତିନି, ତୃଣମୂଳ ସଂଗଠନ କଥା ଜାଣିନାହାନ୍ତି। ଶୁଣନ୍ତୁ, ପ୍ରୋବ୍ଲେମ୍ କ୍ରିଏଟ୍ କରିବା ଲୋକ ସେମାନେ, ଜନସାଧାରଣ ଆକ୍ଚୁଆଲ୍ ହେଉଛି କ'ଣ ସଫର ରହୁଛନ୍ତି, କଥା ହେଉଛି ତେଣୁ ଉଚିତ ଜବାବ ମହାକାଳପଡ଼ା ଆସି ତାଙ୍କୁ ଦେବେ। ଆଉ ଭାଇ କପରିଡ଼ା ଯେ ବର୍ଷ ବର୍ଷ ଧରି ଖଟିଛନ୍ତି, ଯାହାକୁ ଭାଇ ମହାକାଳପଡ଼ା ଆସି ବାସି ଆଜି ଖରାରେ, ଏତେ ବଡ଼ ଖରାରେ ହଜାର ହଜାର ସଂଖ୍ୟାରେ ଆହୁରି ବି ଆସୁଛନ୍ତି। ଆଜି ଆମେ ଖରାରେ ଅନଶନ କରିବୁ, ମରିଯିବୁ ପଛେ, ଯଦି ମହାକାଳପଡ଼ାରେ ସୌଭାଗ୍ୟ ପଡ଼ିଆ ନ ଆସେ ଏଠି ନିଆଁ ଜଳିବ। ସବୁଆଡ଼େ ବର୍ତ୍ତମାନ ମୋଦିଙ୍କ ଲହର ଚାଲିଛି, ଏମାନେ ରାଜ୍ୟ ସ୍ତରୀୟ ଜିଲ୍ଲା ସ୍ତରୀୟ ନେତା କାହିଁକି ଭୟ କରୁଛନ୍ତି, କଣ ପାଇଁ? ଯିଏ ବର୍ଷ ବର୍ଷ ଧରି ଲୋକଙ୍କ ପାଖରେ ଅଛି ସେ ନେତା ଦରକାର।